ରଜ ପୋଡ଼ପିଠା। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି ପୋଡ଼ପିଠା। ପୋଡ଼ପିଠା ଚାଲନ୍ତୁ ଆମେ ବନେଇବା, ଦେଖିବା କେତେ ସୁନ୍ଦର ଭାବରେ ବନାନ୍ତୁ। ଥରେ ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ। ମୋ ପୁଅ ଦେଖନ୍ତୁ ନଡ଼ିଆ ଭାଙ୍ଗୁଛି। ନଡ଼ିଆଟି ଠିକ୍ସେ ସେ ଫଟେଇ ବି ପାରୁନି। ତାପରେ ମୁଁ ଚାଉଳକୁ ଭଲସେ ଧୁଆ ଧୁଇ କରିକି ରଖିଦେଇଛି। ଏବେ ଚାଉଳ ଆମେ ବାଟିବା। ନଡ଼ିଆ ବି କୋରେଇ ଦେଇଛି, ନଡ଼ିଆ କାଟି ଦେଇଛି। ତାପରେ ଚାଉଳକୁ ଆମେ ବାଟିଦେବା ତାକୁ ଭଲସେ। ମୁଁ କିଛି ଗୁଜୁରାତି ଆଉ ଗୋଲମରିଚ ଚାଉଳରେ ବାଟିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ପାଣି ଦେବା। ପାଣି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାପରେ 2 ଗ୍ଲାସ୍ ପାଣି ଲାଗିବ। ଚାଉଳ ଗୋଟେ ଗ୍ଲାସ୍ ନେଲେ 2 ଗ୍ଲାସ୍ ପାଣି। ଯଦି ଗୋଟେ କପ୍ ବି ଆପଣ ଚାଉଳ ନିଅନ୍ତି, ତାହେଲେ 2 କପ୍ ପାଣି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଚିକଣ ଭାବରେ ବାଟି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୋଡ଼ପିଠା କେମିତି ବନେଇବା। ଆଉ ଫାଷ୍ଟ ମୁଁ ଜୁଆଣି, ଗୋଲମରିଚ ଟିକେ ତାକୁ ଭାଜିକି ରଖିନେବା, କାହିଁକିନା ଜୁଆଣି ଗୋଲମରିଚଟା ଟିକେ ବହୁତ ବଢ଼ିଆ ଲାଗେ ପୋଡ଼ପିଠା ପାଇଁ ବାସ୍ନାଟା। ବେଶୀ ଭାଜିବେନି, ଟିକେ କମ୍ ଭାଜିବେ। କମ୍ ଭାଜିକି କିଛି ଗୁଣ୍ଡ କରିବା ପାଇଁ ରଖିଦେବେ ଆଉ କିଛି ଗୋଟା ସେ ଆଣରେ ପକାଇଦେବେ, ବହୁତ ବଢ଼ିଆ ହେବ। ତାପରେ ଆମେ ଗୁଡ଼ ବି ସେଥିରେ ଫେଣ୍ଟି ଦେବା। ଗୁଡ଼ ଫେଣ୍ଟି ଦେଲେ ଆଉ ଆମକୁ ବେଶୀ ସମୟ ଲାଗିବନି, କାହିଁକିନା ଫେଣ୍ଟି ଦେଲେ ଶୀଘ୍ର ହେଇଯାଏ। ପୁରା ତାକୁ ଗୁଡ଼ ଭଲସେ ପୁରା ଫେଣ୍ଟି ଦେବା। ଦେଖନ୍ତୁ, ଗୁଡ଼ ପୁରା ଭଲସେ ପୁରା ଫେଣ୍ଟି ହେଇଗଲା। ତାପରେ ଦେଖନ୍ତୁ, ପୁରା ରେଡ଼ି। ତାପରେ ଆମେ କିଛି ଘିଅ ନେଇଛି। ମୁଁ 2 ଚାମଚ ଖଣ୍ଡେ ଘିଅ ନେଇଛି କାଜୁ ଭାଜିବା ପାଇଁ। ସେଇଥିରେ ବି ଆମେ କଟା ନଡ଼ିଆ ମିଶାଇକି ଭାଜିପାରିବା, କିଛି ଅସୁବିଧା ନାହିଁ। ଭାଜିଦେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲା। ତାକୁ ଆମେ ରଖିଦେବା। ତାପରେ ଜୁଆଣି ଗୋଲମରିଚକୁ ବି ଗୁଣ୍ଡ କରିଦେବା। ତାପରେ ସେଇ କଡ଼େଇରେ ସେ ଘିଅ ଅଛି, କିଛି ଅସୁବିଧା ନାହିଁ। ତାପରେ ଆମେ ଯେଉଁ ପାଣି, ବଳକା ପାଣି, 2 ଗ୍ଲାସ୍ରୁ ଆମେ ଚାଉଳରେ ଦେଇଥିଲେ ଅଳ୍ପ କିଛି ପାଣି ଆଉ ଦେଢ଼ ଗ୍ଲାସ୍ ବଳିଥିଲା, ସେ ପାଣିକି ଆମେ ଦେଇଦେବା ଜନ୍ତୁଣି କରିବା ପାଇଁ। ତାପରେ ମୁଁ ଦୁଇଟା ତେଜପତ୍ର ନେଇଛି। ତେଜପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଦୁଇଟା ତେଜପତ୍ର ନେଇଛି। ତାପରେ ମୁଁ କିଛି କୋରା ନଡ଼ିଆ ଆଉ ଭଜା ଯାଇଥିବା କିଛି ନଡ଼ିଆ ତାକୁ ନେଇଛି। ତାପରେ ଫୁଟିଗଲା, ତାପରେ ଆମେ ଜନ୍ତୁଣି ଦେଇଦେବା। ତାକୁ ଜନ୍ତୁଣି ଦେଲାବେଳେ ଘାଣ୍ଟିବା ପାଇଁ ଭୁଲିବେନି, କାହିଁକିନା ନ ଘାଣ୍ଟିଲେ ସେ ଜନ୍ତୁଣି ଅଠା ହେଇକି ରହିଯିବ, ସିଝି ପାରିବନି। ସେଥିପାଇଁ ଘାଣ୍ଟିବା ନିହାତି ଦରକାର। ଘାଣ୍ଟି ଘାଣ୍ଟିକା ସେ ଅଠା ମାନେ ପୁରା ସିଝିବା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ଦେଖନ୍ତୁ, ଆମର କେମିତି ଜନ୍ତୁଣି ସିଝିଗଲା। ତାପରେ ଜୁଆଣି ଗୋଲମରିଚ ଯେଉଁ ଭାଜିକି ଆମେ ଗୁଣ୍ଡ କରିଥିଲେ, ତାକୁ ପକାଇ ଦେଇଛି। ତାପରେ ତାକୁ ଭଲସେ ଟିକେ ଘାଣ୍ଟି ଦେବ। ଘାଣ୍ଟି ଦେଇକି ଆମର ଏବେ ହେଇଗଲା ଜନ୍ତୁଣି। ଦେଖନ୍ତୁ, ବିଲକୁଲ ବି ହାତରେ ଲାଗିବ ନାହିଁ, କାହିଁକିନା ଜନ୍ତୁଣିଟା ବହୁତ ସୁନ୍ଦର ସିଝିଛି, ସେଥିରେ ଲାଗିବନି ହାତରେ ଜମା। ଦେଖନ୍ତୁ, ଏବେ ଆମେ କଢ଼େଇ ବସାଇବା। ତାପରେ ଅଳ୍ପ କିଛି ଘିଅ ପକାଇବା, କାହିଁକିନା ଘିଅଟା ଦେଲେ ବହୁତ ବାସ୍ନା ହୁଏ, ପିଠାଟା ବହୁତ ସ୍ୱାଦ ଲାଗେ। ଦେଖନ୍ତୁ, ହେଇଗଲା ପୁରା। ତାପରେ ଆମେ କଦଳୀ ପତ୍ର ଦେବା। କଦଳୀ ପତ୍ରରେ ବି କିଛି ଘିଅ ଦେବା, କାହିଁକିନା ଜନ୍ତୁଣିଟା ନ ଲାଗିବା ପାଇଁ। ତାପରେ ପିଠାର ଫ୍ଲେଭରଟା ବି ଭଲ ଆସିବ, ବାସ୍ନା ବି ଭଲ ଆସିବ। ଦେଖନ୍ତୁ, ତାପରେ ଆମେ ଜନ୍ତୁଣି ଦେଇଦେଲେ। ଜନ୍ତୁଣିଟାକୁ ଠିକ୍ସେ ପୁରା ରଖିଦେବା କଦଳୀ ପତ୍ର ଉପରେ। ତାପରେ ମୁଁ କିଛି କୋରା ନଡ଼ିଆ ଦେଇଛି। କୋରା ନଡ଼ିଆ ଦେଲେ ବି ଚଳିବ, ନଦେଲେ ବି ଚଳିବ, କିଛି ସେମିତି ଆବଶ୍ୟକ ନାହିଁ। ତାପରେ ମୁଁ ଭାଜିକି ରଖିଥିବା କାଜୁ ଆଉ ନଡ଼ିଆକୁ ଦେଇଦେଇଛି। ତାପରେ ଆମେ ଘୋଡ଼େଇ ଦେବା। ତାକୁ ଧୀରେ ଧୀରେ ଜାଳ ଦେବେ, ବେଶୀ ଜୋର ଦେବା ଦରକାର ନାହିଁ। ଜୋର ଦେଲେ ପୁରା ତାତିଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଯାଇଛି ପିଠା। ପୁରା ଭଲସେ ପୁରା ସିଝିକି ବହୁତ ସୁନ୍ଦର ହେଇଛି। ଥରେ ଏଇ ଇଏରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ପିଠା, ପୋଡ଼ ପିଠା କେମିତି ହେଇଛି। ବହୁତ ନରମ, ବହୁତ ବାସ୍ନା, ସ୍ୱାଦ ପୁରା ଭରିକି ରହିଛି। ରହୁଛି, ଜୟ ଜଗନ୍ନାଥ।